ହ୍ୟାଲୋ ଏଭ୍ରିୱାନ୍ ୱେଲ୍କମ୍ ଟୁ ସ୍ୱାତି ରଶ୍ମି କ୍ରିଏସନ୍ ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଏକାଦଶ ଅଧ୍ୟାୟର ଋତୁ ବଦଳେ ପ୍ରସଙ୍ଗଟିର ଅଭ୍ୟାସ କରିବା ଅଭ୍ୟାସ ଏକ ନମ୍ବର ଋତୁ ଉପରେ କି ପ୍ରଭାବ ପଡ଼ିବ କ ପୃଥିବୀର ଅକ୍ଷ କକ୍ଷତଳ ସହିତ ସାଢ଼େ ତେଇଶ ଡିଗ୍ରୀ ଢଳି ନ ରହିଲେ ପୃଥିବୀ ଅକ୍ଷ କକ୍ଷତଳ ସହିତ ସାଢ଼େ ତେଇଶ ଡିଗ୍ରୀ ଢଳି ନ ରହିଲେ ଉଭୟ ମେରୁ ସୂର୍ଯ୍ୟଙ୍କଠାରୁ ସମାନ ଦୂରରେ ରହିବେ ଫଳରେ ଉଭୟ ଗଲାର୍ଦ୍ଧରେ ସମାନ ଋତୁ ଓ ସମାନ ତାପ ଅନୁଭୂତ ହେବ ଖେଳ ପୃଥିବୀ ସୂର୍ଯ୍ୟ ଚାରି ପାଖରେ ନ ଘୂରିଲେ ଋତୁ ପରିବର୍ତ୍ତନ ହେବ ନାହିଁ ଦୁଇ ନମ୍ବର କାରଣ କ'ଣ କ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ କାରଣ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ଯାଇଥିବାରୁ ସେଠାରେ ଶୀତ ଋତୁ ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଢଳି ରହିଥିବାରୁ ସେଠାରେ ଗ୍ରୀଷ୍ମ ହୋଇଥାଏ ଖ ମାର୍ଚ୍ଚ ମାସରେ ଓଡ଼ିଶାରେ ବେଶୀ ଗରମ ବା ଶୀତ ହୁଏ ନାହିଁ ମାର୍ଚ୍ଚ ମାସରେ ଉଭୟ ମେରୁ ସୂର୍ଯ୍ୟ ସୂର୍ଯ୍ୟଠାରୁ ସମାନ ଦୂରତାରେ ରହିଥାଏ ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଅନୁଭୂତ ହୁଏ ତେଣୁ ଉତ୍ତର ଗୋଲାର୍ଦ୍ଧରେ ମାର୍ଚ୍ଚ ମାସ ବେଳକୁ ବସନ୍ତ ଋତୁ ହୋଇଥାଏ ଏହି କାରଣରୁ ମାର୍ଚ୍ଚ ମାସରେ ଓଡ଼ିଶାରେ ବେଶି ଗରମ ବା ଶୀତ ହୁଏ ନାହିଁ ଗ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ବେଶୀ ଶୀତ ହୁଏ ନାହିଁ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉତ୍ତର ମେରୁ ସୂର୍ଯ୍ୟଙ୍କଠାରୁ ସମାନ ଦୂରତାରେ ରହିଥାନ୍ତି ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଅନୁଭୂତ ହୁଏ ତେଣୁ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ଶୀତ ହୁଏ ନାହିଁ ଉଁ ନାଘ ଡିସେମ୍ବର ମାସରେ ପଶମ ବସ୍ତ୍ର ପିନ୍ଧାଯାଏ ଡିସେମ୍ବର ମାସରେ ପୃଥିବୀର ଉତ୍ତର ମେରୁ ସୂର୍ଯ୍ୟଙ୍କଠାରୁ ଦୂରେଇ ଯାଇଥିବାରୁ ସେଠାରେ ଶୀତ ଋତୁ ଅନୁଭୂତ ହୁଏ ତେଣୁ ଲୋକମାନେ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଅସମ ବସ୍ତ୍ର ପିନ୍ଧିଥାନ୍ତି ତିନି ନମ୍ବର ଶୂନ୍ୟ ସ୍ଥାନ ପୂରଣ କର କ ପୃଥିବୀର ଡ୍ୟାସ୍ କକ୍ଷତଳ ସହିତ ସାଢ଼େତେଇଶ ଡିଗ୍ରୀ କୋଣ କରି ରହିଥାଏ ପୃଥିବୀର ଖ ପୃଥିବୀ ସୂର୍ଯ୍ୟ ଚାରି ପାଖରେ ଥରେ ଘୁରିଆସିବା ପାଇଁ ତିନିଶହ ପଞ୍ଚଷଠି ଦିନ ସମୟ ନିଏ ଗ ଋତୁ ପରିବର୍ତ୍ତନ ପୃଥିବୀର ଡ୍ୟାସ୍ ଗତି ଯୋଗୁଁ ସମ୍ଭବ ହୋଇଥାଏ ଋତୁ ପରିବର୍ତ୍ତନ ପୃଥିବୀର ବାର୍ଷିକ ଗତି ଯୋଗୁଁ ସମ୍ଭବ ହୋଇଥାଏ ଘ ସୂର୍ଯ୍ୟର ଡ୍ୟାସ୍ କିରଣ ଯେଉଁ ଅଞ୍ଚଳ ଉପରେ ପଡ଼େ ସେଠାରେ ଶୀତ ଋତୁ ହୋଇଥାଏ ସୂର୍ଯ୍ୟର ସୂର୍ଯ୍ୟର ତୀର୍ଯ୍ୟକ କିରଣ ଯେଉଁ ଅଞ୍ଚଳ ଉପରେ ପଡ଼େ ସେଠାରେ ଶୀତ ଋତୁ ହୋଇଥାଏ ଚାରି ନମ୍ବର ପାର୍ଥକ୍ୟ ଦର୍ଶାଅ କ ଆବର୍ତ୍ତନ ଓ ପରିକ୍ରମଣ ଆବର୍ତ୍ତନ ପରିକ୍ରମଣ ପୃଥିବୀ ନିଜର ଚାରିପଟେ ଘୂରିବାକୁ ପୃଥିବୀର ଆବର୍ତ୍ତନ ଗତି କହନ୍ତି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ ପରିକ୍ରମଣ ଗତି କହନ୍ତି ପୃଥିବୀର ଆବର୍ତ୍ତନ କାଳ ଏକ ଦିନ ବା ଚବିଶ ଘଣ୍ଟା ପୃଥିବୀର ପରିକ୍ରମଣ କାଳ ଏକ ବର୍ଷ ବା ତିନିଶହ ପଞ୍ଚଷଠି ଦିନ ପୃଥିବୀର ଆବର୍ତ୍ତନ ଯୋଗୁଁ ଦିନ ରାତି ହୁଏ ପୃଥିବୀର ପରିକ୍ରମଣ ଯୋଗୁଁ ଋତୁ ପରିବର୍ତ୍ତନ ହୁଏ ଖ ବାର୍ଷିକ ଗତି ଓ ଆନ୍ନିକ ଗତି ବାର୍ଷିକ ଗତି ଆନ୍ନିକ ଗତି ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରି ପାଖରେ ତିନିଶହ ପଞ୍ଚଷଠି ଦିନରେ ଥରେ ବୁଲିଥାଏ ଏହାକୁ ପୃଥିବୀର ବାର୍ଷିକ ଗତି କୁହାଯାଏ পৃথিৱী নিজ অক্ষ চাৰি পাখৰে চৌবিশ ঘণ্টাৰে বা একদিনৰে থাকে এয়া পৃথিৱীৰ আন্নিক গতি কুহায় বাৰ্ষিক গতি যোগ পৃথিৱীৰ ঋতু পৰিৱৰ্তন হু আিক গতি যোগ পৃথিৱীৰে দিন ৰাতি হু পাঁচ নম্বৰ কেও উক্তিটি ঠিক তাৰ পাৰ্শ্বৰে ঠিক চিহ্ন দিয় ক উত্তৰ মেৰু সূৰ্য আড়ক ঢলি ৰ বেলেগ দক্ষিণ গলাৰ্ধ গ্ৰীষ্ম ঋতু হৈ থাকে এইটো ভুল ଖ ଗ୍ରୀଷ୍ମ ଋତୁରେ ରାତି ବଡ଼ ଓ ଦିନ ସାନ ଏଇଟା ବି ଭୁଲ ଗ ପୃଥିବୀର ମଧ୍ୟଭାଗରେ ଟଣା ଯାଇଥିବା କାଳ୍ପନିକ ରେଖାକୁ ବିଷୟବୃତ କହନ୍ତି ଏଇଟା ଠିକ୍ ଘ ପୃଥିବୀର ଅବସ୍ଥାନ ଡିସେମ୍ବର ମାସରେ ଓ ଜୁନ୍ ମାସରେ ଏକାପରି ଏଟା ଭୁଲ ଉଁ ବର୍ଷର ସବୁଦିନେ ଦିନ ବାର ଘଣ୍ଟା ଓ ରାତି ବାର ଘଣ୍ଟା ଏଇଟା ବି ଭୁଲ थैंक्स फॉर वाचिंग दिस वीडियो जदि यही वीडियोटी भल लगी प्लीज लाइक कमेंट शेयर एंड सब्सक्राइब फॉर मोर भिडज थैंक यू